ତ ଆଜ୍ଞା ହେଇଗଲାନ ପାଞ୍ଚ ସାତ ବରଷ ସେ କାମ ବି ହେବାରନି କାମ ହେବାରନି ଲାଷ୍ଟକେ ସେ ଡ୍ରେନ୍ ବି ଚୁଟି ହେଇଗଲା ଆଜ୍ଞା ସରପଞ୍ଚ ଆଜ କର୍ମା କାଲ କର୍ମା ଆପ୍ଲିକେସନ୍ ବି ଦିଆହେଲା ପେପରରେ ବି ଉଠା ହେଲା ଆଜ୍ଞା ସେଟା ବି ନାଇଁ କାମ ଦେଲା ଲାଷ୍ଟକେ ଏଇଟା ସରପଞ୍ଚ ଇଲେକ୍ସନ୍ ହେଲା ତାର ପରେ ସେଟା ବି ନାଇଁ ହେଲା ସେଟା ବି ଦେଖମା ଲାଷ୍ଟକେ ଏଇଟା ଆପଣ ଆଇଛନ୍ ବରଗଡ଼ ଜିଲ୍ଲା ପାଇକମାଲ ଗ୍ରାମ ପଞ୍ଚାୟତର ପାଇକମାଲ ଗାଁରେ ବସବାସ କରୁଥିବା ସ୍କାଭେଞ୍ଜର କମ୍ୟୁନିଟିର ବସ୍ତିରେ ନାଳ ନର୍ଦ୍ଦମା ବହୁତ ପରିତ୍ୟକ୍ତ ଅବସ୍ଥାରେ ରହିଛି ସେଠି ନାଳ ନର୍ଦ୍ଦମା ତିଆରି ନହେବା କାରଣରୁ ଅଳିଆ ଆବର୍ଜନାରେ ବସ୍ତିବାସୀ ଜୀବନଯାପନ ଅତିବାହିତ କରୁଛନ୍ତି ଆଜ୍ଞା ମଶା ବହୁତ କିଛି ପୋକ ହଉଛନ୍ ବହୁତ କିଛି ସେ ଆମର ମାନେ ପାଣିରେ ଯେନ୍ ସପ୍ଲାଇ ପାଣିରେ ବି ମେସି ଯାଉଛେ ସେ ପାଣିଟା ଆମେ ବେମାର ସେମାର ହଉଛେ ବହୁତ କିଛି ମାନେ ଆମର ପଡ଼ାରେ ବହୁତ ରୋଗ ଚାପି ଗଲା ସେ ଡ୍ରେନ୍ ତାପରେ ପେପରରେ ବି ଦିଆହେଲା ଆଜ୍ଞା ପେପରରେ ଦୁଇ ତିନି ଥର ଦିଆହେଇଛେ ପଞ୍ଚାୟତକେ ବି ଲେଖା ହେଇଛେ ଆମର ଏମ୍ଏଲ୍ଏ ଅଛେ ଆମର ଏମ୍ଏଲ୍ଏ ଗାଁରେ ସେତାକେ ବି ଦିଆ ହେଇଛେ ଦୁଇ ତିନି ଥର ପଞ୍ଚାୟତକେ ଲେଖିକରି ଦେଇଥିଲେ ହଁ ଆଜ୍ଞା କାଣ କହିଲେ ସରପଞ୍ଚ ଆଜ୍ଞା ସରପଞ୍ଚ ଆଜ୍ଞା କହିଲେ କର୍ମା କର୍ମା ବୋଇଲେ ଆସିକରି ଦେଖିଦିଅନ୍ ହଁ ପିଲେ କର୍ମା ବୋଲସନ୍ ଆଉ ଫେର୍ ପଲେଇଛନ୍ ଫେର୍ ଆଠ ଦିନ ଗଲେ ଫେର୍ ଆସନ୍ ଲାଷ୍ଟକେ ସେ କାମ ବି ନାଇଁ ହେବାର ଆଜ୍ଞା ତେଣୁ ସେଠି ଶୀଘ୍ର ନାଳ ନର୍ଦ୍ଦମା ତିଆରି କରିବା ପାଇଁ ମୁଁ ପାଇକମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଧବଳେଶ୍ୱର ସାହୁଙ୍କୁ ତାଙ୍କର ଫୋନ୍ ନମ୍ବର 9556066868ରେ ଫୋନ୍ କରିକି ଜନଚାପ ସୃଷ୍ଟି କରନ୍ତୁ ଏବଂ ସହଯୋଗ କରନ୍ତୁ ବୋଲିକି ନିବେଦନ କରେ ମୁଁ ସରୋଜ କୁମାର ସୁନା ବରଗଡ଼ ଜିଲ୍ଲା ପାଇକମାଲ ଗ୍ରାମ ପଞ୍ଚାୟତ ପାଇକମାଲ ବ୍ଲକର ପାଇକମାଲ ଗାଁରୁ ଇଣ୍ଡିଆ ଅନହର୍ଡ଼ ପାଇଁ